हेलो स्टूडेंट्स, वेलकम टू आवर चैनल मास्टर सुभाष पुरी। आज पढ़िया 10वीं श्रेणी प्रोज फास्ट प्रोज ए लेटर टू गॉड। ओके देखो, द हाउस द ओनली वन एंटर वैली सैट ऑन द क्रेस्ट ऑफ ए लो हिल। संपूर्ण उपत्यकार थिबा एकमात्र घर गोटे निम्न पहाड़र शीर्ष देश अवस्थित थिला। फ्रॉम दिस हाइट one would see the river and the field of ripe corn dotted with flowers that always promised a good harvest. ଏହି ଶୀର୍ଷ ସ୍ଥାନରୁ ନିମ୍ନରେ ପ୍ରବାହିତ ନଦୀ ଓ ଏକ ଉତ୍ତମ ଅମଳର ପ୍ରତିଶ୍ରୁତି ବହନ କରୁଥିବା ପାଚିଲା ଶସ୍ୟ କ୍ଷେତ୍ରକୁ ଯେ କେହି ସହଜରେ ଦେଖିପାରୁଥିଲା। The only thing the earth needed was a downpour or at least a shower. ପୃଥିବୀ ପାଇଁ କେବଳ ଦରକାର ଥିଲା ଏକ ବର୍ଷଣ ବା ଅତି କମରେ ଏକ ବୃଷ୍ଟି। Throughout the morning, Lencho, who knew his fields intimately, had done nothing else but see the sky towards the northeast. ସକାଳ ସାରା କୃଷକ ଲେଞ୍ଚୋ, ଯିଏକି ନିଜର କ୍ଷେତଗୁଡ଼ିକୁ ଅତି ନିକଟରୁ ଜାଣିଥିଲା, କେବଳ ବର୍ଷା ପାଇଁ ଉତ୍ତର ପୂର୍ବ ଆକାଶକୁ ଚାହିଁ ରହିବା ଛଡ଼ା ଅନ୍ୟ କିଛି କରିନଥିଲା। Now we are really going to get some water, O man. ଏବେ ଆମ୍ଭେମାନେ ପ୍ରକୃତରେ କିଛି ଜଳ ପାଇବୁ। The woman who was preparing supper replied, Yes, God willing. ସନ୍ଧ୍ୟା ଭୋଜନ ପ୍ରସ୍ତୁତି କରୁଥିବା ମହିଳା ଜଣକ ଉତ୍ତର ଦେଲେ, ହଁ, ଈଶ୍ୱର ଚାହିଁଲେ। The older boys were working in the field, while the smaller ones were playing near the house until the woman called to them all, Come for dinner. ସେତେବେଳେ ବୟସ୍କ ପିଲାମାନେ କ୍ଷେତରେ କାର୍ଯ୍ୟ କରୁଥିଲେ ଓ ଛୋଟ ବାଳକମାନେ ଘର ପାଖରେ ଖେଳୁଥିବା ବେଳେ ମହିଳା ଜଣକ ସମସ୍ତଙ୍କୁ ଡାକ ପକାଇଲେ, ରାତ୍ରି ଭୋଜନ ପାଇଁ ଆସ। It was during the meal that, just as Lencho had predicted, big drops of rain began to fall. ରାତ୍ରି ଭୋଜନ ଖାଉଥିଲା ବେଳେ କୃଷକ ଲେଞ୍ଚର ପୂର୍ବାନୁମାନ ଅନୁସାରେ ବଡ଼ ବଡ଼ ବର୍ଷା ଟୋପା ପଡ଼ିବାକୁ ଆରମ୍ଭ କଲା। In the northeast, huge mountains of clouds could be seen approaching. ଉତ୍ତର ପୂର୍ବ ଦିଗରେ ବିଶାଳ ପର୍ବତ ଶ୍ରେଣୀ ପଛପଟୁ ମେଘ ମାଡ଼ି ଆସୁଥିବାର ଦେଖାଗଲା। The air was fresh and sweet. ପବନ ସତେଜ ଓ ମଧୁର ଥିଲା। The man went out for no other reason than to have the pleasure of feeling the rain on his body. And when he returned, he exclaimed, These are not raindrops falling from the sky. They are new coins. ନିଜ ଶରୀର ଉପରେ ପତିତ ବର୍ଷାର ଶିହରଣମୟ ଆନନ୍ଦ ଅନୁଭବ କରିବା ପାଇଁ ଲେଞ୍ଚୋ ଘରୁ ବାହାରି ଆସିଲା ଓ ଯେତେବେଳେ ସେ ଫେରିଲା, ସେ ଆଶ୍ଚର୍ଯ୍ୟ ହୋଇ ଚକିତ ହେଲା, ଆରେ ଏଗୁଡ଼ିକ ତ ଆକାଶରୁ ଝରି ପଡ଼ୁଥିବା ବର୍ଷା ବିନ୍ଦୁ ନୁହେଁ, ଏସବୁ ନୂଆ ମୁଦ୍ରା। The big drops are 10 cent pieces and the little ones are 5s.
बड़ बड़ वर्षा बिंदुगुड़िक 10 सेंट और क्षुद्र बिंदुगुड़िक 5 सेंट मुद्रा अटे। With a satisfied expression, he regarded the field of ripe corn with its flowers draped in a curtain of rain. ଏକ ସନ୍ତୋଷର ଏକ ଅଭିବ୍ୟକ୍ତ ସହ ଲେଞ୍ଚକୁ ଲାଗୁଥିଲା ସତେ ଯେପରି ଫୁଲ ସହ ପାଚିଲା ଶସ୍ୟ କ୍ଷେତ୍ର ବର୍ଷାରେ ଏକ ପରଦାରେ ଆବୃତ ରହିଥିଲା, କିନ୍ତୁ ହଠାତ୍ ଏକ ଶକ୍ତିଶାଳୀ ପବନ ବହିବାକୁ ଲାଗିଲା। But suddenly a strong wind began to blow, and along with the rain, very large hailstones began to fall. ବର୍ଷା ସହ ଅତି ବଡ଼ ବଡ଼ କୁଆପଥର ପଡ଼ିବାକୁ ଆରମ୍ଭ କଲା। These truly did resemble new silver coins. ଏହି କୁଆପଥର ସବୁ ପ୍ରକୃତରେ ନୂଆ ରୂପା ମୁଦ୍ରା ଭଳି ଦେଖାଯାଉଥିଲା। The boys exposing themselves to the rain ran out to collect the frozen pearls. ବର୍ଷାରେ ବାହାରି ଆସି ବାଳକମାନେ ବରଫର ମୁକ୍ତାଗୁଡ଼ିକୁ ସଂଗ୍ରହ କରିବା ପାଇଁ ଦୌଡ଼ି ଆସିଲେ। It is really getting bad now, exclaimed the man. ଏବେ ପ୍ରକୃତରେ ଏହା ଖରାପ ହୋଇପଡ଼ୁଛି, ଲେଞ୍ଚ ଆଶ୍ଚର୍ଯ୍ୟ ହୋଇଗଲା। I hope it passes quickly. ମୁଁ ଆଶା କରୁଛି ଏହା ଶୀଘ୍ର ଦୂରେଇ ଯାଉ। It did not pass quickly. କିନ୍ତୁ କୁଆପଥର ବର୍ଷଣ ଶୀଘ୍ର ଅଦୃଶ୍ୟ ହେଲା ନାହିଁ। For an hour the hail rained on the house, the garden, the hillside, the cornfield, on the whole valley. ଘଣ୍ଟାଏ ପର୍ଯ୍ୟନ୍ତ ଘର, ବଗିଚା, ପାହାଡ଼ ପାର୍ଶ୍ୱ, ଶସ୍ୟକ୍ଷେତ୍ର ଏବଂ ସମ୍ପୂର୍ଣ୍ଣ ଉପତ୍ୟକା ଉପରେ କୁଆପଥର ବର୍ଷିଲା। The field was white as if covered with salt. କ୍ଷେତ୍ରଟି ଲୁଣରେ ଘୋଡ଼େଇ ହୋଇଥିବା ଭଳି ଧଳା ଦେଖାଯାଉଥିଲା। Not a leaf remained on the trees. ଗଛଗୁଡ଼ିକରେ ଗୋଟିଏ ପତ୍ର ମଧ୍ୟ ରହିଲା ନାହିଁ। The corn was totally destroyed. ଶସ୍ୟ ସମ୍ପୂର୍ଣ୍ଣ ଉଜୁଡ଼ି ଗଲା। The flowers were gone from the plants. ଉଦ୍ଭିଦଗୁଡ଼ିକରୁ ଫୁଲ ସବୁ ଉଡ଼ିଗଲା। The flowers were gone from the plants. ଉଦ୍ଭିଦଗୁଡ଼ିକରୁ ଫୁଲ ସବୁ ଝଡ଼ିଗଲା। Lench's soul was filled with sadness. ଲେଞ୍ଚର ହୃଦୟ ଦୁଃଖରେ ଭରିଗଲା। When the storm had passed, he stood in the middle of the field and said to his sons, a plug of locusts would have left more than this. The hail has left nothing. ଝଡ଼ ଅପସରି ଯିବା ପରେ କ୍ଷେତର ମଝିରେ ଠିଆ ହୋଇ କୃଷକ ଲେଞ୍ଚ ନିଜର ପୁଅମାନଙ୍କୁ କହିଲା, ପଙ୍ଗପାଳ ହୁଏତ ପାଚିଲା ଫସଲରୁ କିଛି ଛାଡ଼ି ଯାଇଥାନ୍ତେ, କିନ୍ତୁ କୁଆପଥର କିଛି ରଖିନାହିଁ। This year we will have no corn. ଏ ବର୍ଷ ଆମ୍ଭେମାନେ ଆଦୌ ଶସ୍ୟ ପାଇବା ନାହିଁ। That night was a sorrowful one. ତାହା ଏକ ଦୁଃଖଦ ରାତି ଥିଲା। All our work for nothing. ଆମର ସମସ୍ତ କାର୍ଯ୍ୟ ବେକାର ହୋଇଗଲା। There is no one who can help us. କେହି ନାହାନ୍ତି ଯେ ଆମକୁ ସାହାଯ୍ୟ କରିପାରିବେ। We will all go hungry this year. ଆମ୍ଭେମାନେ ସମସ୍ତେ ଏ ବର୍ଷ ଭୋକିଲା ରହିବା। But in the hearts of all who lived in the solitary house in the middle of the valley, there was a single hope, help from God. କିନ୍ତୁ ଉପତ୍ୟକା ମଝିରେ ଥିବା ସେହି ନିସଙ୍ଗ ଏକୁଟିଆ ଘରେ ରହୁଥିବା
ଲୋକମାନଙ୍କ ହୃଦୟରେ ଏକମାତ୍ର ଆଶାର କିରଣ ଝଲସି ଉଠିଲା। ଏହା ଥିଲା ଈଶ୍ୱରଙ୍କ ଠାରୁ ସାହାଯ୍ୟ ପ୍ରାପ୍ତି। Do not be upset even though this seems like a total loss. ବ୍ୟଥିତ ବା ବିଚଳିତ ହୁଅ ନାହିଁ ଯଦିଓ ଏହା ଏକ ସମ୍ପୂର୍ଣ୍ଣ କ୍ଷତି ଭଳି ଜଣାପଡ଼ୁଛି। Remember, no one dies of hunger. ମନେ ରଖ କେହି କ୍ଷୁଧା ବା ଭୋକରେ ମରନ୍ତି ନାହିଁ। That's what they say, no one dies of hunger. ଲୋକମାନେ କହିଥାନ୍ତି କେହି ଭୋକରେ ମରନ୍ତି ନାହିଁ। All through the night, Lencho thought only of one hope, the help of God, whose eyes, as he had been instructed, see everything, even what is deep one's conscience. ରାତି ସାରା ଲେଞ୍ଚ କେବଳ ଗୋଟିଏ ଆଶା ବିଷୟରେ ଚିନ୍ତା କରୁଥିଲା, ଈଶ୍ୱରଙ୍କ ଠାରୁ ସାହାଯ୍ୟ, ଯାହାଙ୍କର ଚକ୍ଷୁ ବା ଆଖି ଜଣକ ବ୍ୟକ୍ତିର ବିବେକର ଗଭୀରତାରେ କ'ଣ ଅଛି ସବୁକିଛି ଦେଖିପାରନ୍ତି। ଲେଞ୍ଚ was an ox of a man, working like an animal in the fields, but still he knew how to write. କୃଷକ ଲେଞ୍ଚର ଜୀବନ ଏକ କର୍ମଠ ବଳଦ ସଦୃଶ ଥିଲା, ତଥାପି ସେ ଲେଖା ଜାଣିଥିଲା। The following Sunday at daybreak he began to write a letter which he himself would carry to town and place in the mail. ଆସନ୍ତା ରବିବାର ପ୍ରତ୍ୟୁଷରେ ସେ ଗୋଟିଏ ଚିଠି ଲେଖିବାକୁ ଆରମ୍ଭ କଲା। ସେହି ଚିଠିକୁ ସେ ନିଜେ ସହରକୁ ନେବ ଓ ଡାକ ବାକ୍ସରେ ଗଳାଇ ଦେବ। It was nothing less than a letter to God. ଏହା ଥିଲା ଈଶ୍ୱର ବା ଭଗବାନଙ୍କ ନିକଟକୁ ଏକ ପ୍ରେରିତ ପତ୍ର ବା ଚିଠି। God, he wrote, if you do not help me, my family and I will go hungry this year. ଭଗବାନ, ସେ ଲେଖିଲା, ତୁମେ ଯଦି ମୋତେ ସାହାଯ୍ୟ ନ କରିବ ମୁଁ ଓ ମୋ ପରିବାର ଏ ବର୍ଷ ଭୋକିଲା ରହିଯିବୁ। I need 100 peso in order to sow my field again and to live until the crop comes because the hailstones ... ସେ ମୋ କ୍ଷେତ୍ରରେ ମଞ୍ଜି ବୁଣିବା ପାଇଁ ଓ ଜମିରୁ ଶସ୍ୟ ଅମଳ ନ ହେବା ପର୍ଯ୍ୟନ୍ତ ମୋତେ 100 ପେସୋ ଦରକାର, କାରଣ କୁଆପଥର ମୋର ସମସ୍ତ ଫସଲକୁ ନଷ୍ଟ କରିଦେଇଛି। He wrote to God on the envelope, put the letter inside, and still troubled went to town. ଲଫାପା ପରେ ଈଶ୍ୱରଙ୍କ ନିକଟକୁ ଲେଖିଦେଇ ଭିତରେ ଚିଠିଟିକୁ ପୂରାଇ ଦେଲା ଏବଂ ତଥାପି ବିଚଳିତ ମନରେ ସହରକୁ ଗଲା। At the post office, he placed a stamp on the letter and dropped it into the mailbox. ଡାକ କାର୍ଯ୍ୟାଳୟରେ ସେ ଚିଠି ଉପରେ ଗୋଟିଏ ଡାକ ଟିକଟ ମାରିଲା ଓ ଡାକ ବାକ୍ସ ଭିତରେ ଚିଠିଟିକୁ ପୂରାଇ ଦେଲା। One of the employees who was a postman and also helped at the post office went to his boss laughing heartily and showed him the letter to God. ଡାକଘରେ ଜଣେ କର୍ମଚାରୀ ଯିଏକି ଜଣେ ଡାକ ପିଅନ ଥିଲେ ଓ ଡାକଘରେ ମଧ୍ୟ କାର୍ଯ୍ୟ କରୁଥିଲେ, ନିଜର ଉପରିସ୍ଥ ଅଫିସରଙ୍କ ପାଖକୁ ହସି ହସି ଗଲେ ଓ ଲେଞ୍ଚର ଈଶ୍ୱରଙ୍କ ନିକଟକୁ ପତ୍ର ଚିଠିଟିକୁ ତାଙ୍କୁ ଦେଖାଇଲେ। Never in his career as a postman had he knew that address. ଡାକ ପିଅନ ନିଜର ଚାକିରି କାଳରେ ଏଭଳି ଠିକଣା ଜାଣି ନଥିଲେ।
The postmaster, a fat, amiable fellow, also broke out laughing, but almost immediately he turned serious and tapping the letter on the desk, commented, "What faith! I wish I had the faith of the man who wrote this letter." ଚିଠିଟି ଦେଖି ପୋଷ୍ଟମାଷ୍ଟର, ଯିଏ ଜଣେ ସ୍ଥୂଳକାୟ ଓ ମେଳାପୀ ବ୍ୟକ୍ତି ଥିଲେ, ହଠାତ୍ ହସି ଉଠିଲେ। କିନ୍ତୁ ହଠାତ୍ ସେ ଗମ୍ଭୀର ହୋଇପଡ଼ିଲେ ଓ ନିଜର ଡେସ୍କ ଉପରେ ଚିଠିଟିକୁ ଟିପ୍ଟାପ୍ ଶବ୍ଦ କରି ମନ୍ତବ୍ୟ ଦେଲେ, "କି ବିଶ୍ୱାସ! ଏହି ଚିଠି ଲେଖିଥିବା ଲୋକର ବିଶ୍ୱାସ ଭଳି ମୋର ବିଶ୍ୱାସ ଥାଆନ୍ତା କି?" ଷ୍ଟାର୍ଟିଂ ଅଫ୍ ଏ କରେସ୍ପଣ୍ଡେନ୍ସ ୱିଥ୍ ଗଡ୍। ଈଶ୍ୱରଙ୍କ ସମ୍ବୋଧନରୁ ଚିଠିଟି ଆରମ୍ଭ। So in order not to shake the writer's faith in God, the postmaster came up with an idea, answered the letter. ଈଶ୍ୱରଙ୍କଠାରେ ଲେଞ୍ଚର ବିଶ୍ୱାସ ନ ଦୋହଲାଇବା ପାଇଁ ପୋଷ୍ଟମାଷ୍ଟର ଏକ ଉପାୟ ଚିନ୍ତା କଲେ। ତାହା ଥିଲା ଚିଠିର ଉତ୍ତର ଦେବା। But when he opened it, it was evident that to answer it he needed something more than goodwill, ink and paper. ସେ ଯେତେବେଳେ ଲଫାଫା ଖୋଲିଲେ, ଏହା ସ୍ପଷ୍ଟ ଥିଲା ଯେ ଚିଠିର ଲେଞ୍ଚ ଈଶ୍ୱରଙ୍କଠାରେ କରିଥିବା ନିବେଦନ ବା ପ୍ରାର୍ଥନା ବା ମଙ୍ଗଳ କାଳି ଓ କାଳିଠାରୁ ଅଧିକ ଥିଲା। But he stuck to his resolution. କିନ୍ତୁ ପୋଷ୍ଟମାଷ୍ଟର ନିଜର ପ୍ରତିଜ୍ଞାରେ ଅଟଳ ରହିଲେ। He asked for money from his employees. He himself gave part of his salary, and several friends of his were obliged to give something for an act of charity. ତେଣୁ ସେ ନିଜର କର୍ମଚାରୀମାନଙ୍କଠାରୁ କିଛି ଟଙ୍କା ମାଗିଲେ। ସେ ନିଜ ଦରମାର କିଛି ଅଂଶ ଏବଂ ଏପରିକି ତାଙ୍କର ଅନେକ ବନ୍ଧୁ ଦାନ କରିବାର ପୁଣ୍ୟ ଗୁଣ ପାଇଁ ମଧ୍ୟ ଅର୍ଥ ଦାନ କଲେ। It was impossible for him to gather together the 100 peso. So he was able to send the farmer only a little more than half. ଲେଞ୍ଚ ମାଗିଥିବା 100 ପେସୋ ମୁଦ୍ରା ସଂଗ୍ରହ କରିବା ଅସମ୍ଭବ ଥିବାରୁ ଅଧାରୁ ସାମାନ୍ୟ ଅଧିକ ମୁଦ୍ରା ତାହା ପାଖକୁ ପଠାଇବାର ପୋଷ୍ଟମାଷ୍ଟର ସମର୍ଥ ହେଲେ। He put the money in an envelope addressed to Lencho and with it a letter containing only a single word as a signature God. गोटे लफाफा भितर से टंका पुराई केवल गॉडर हस्तगत करी गोटे चिठी लेंचो पाखक पठाई देले। The following Sunday, Lencho came a bit earlier than usual up to ask if there was a letter for him. ପରବର୍ତ୍ତୀ ରବିବାର ଦିନ ଟିକେ ସହଳ ଆସି ପୋଷ୍ଟ ପିଅନକୁ ପଚାରିଲା କି ତା ପାଖକୁ କିଛି ଚିଠି ଆସିଛି କି। ପରବର୍ତ୍ତୀ ରବିବାର ଦିନ ଟିକେ ସହଳ ଆସି ପୋଷ୍ଟ ପିଅନକୁ ପଚାରିଲା କି ତା ପାଖକୁ କିଛି ଚିଠି ଆସିଛି କି। It was the postman himself who handed the letter to him, while the postmaster, experiencing the contentment of a man who had performed a good deed, looked on from his office. ଅଫିସରେ କାର୍ଯ୍ୟରତ ପୋଷ୍ଟମାଷ୍ଟର ଲେଞ୍ଚର ମୁହଁର ସନ୍ତୋଷଜନକ ଭାବକୁ ଲକ୍ଷ୍ୟ କରି ତାକୁ ଚାହିଁ ରହିଥିବା ବେଳେ ପୋଷ୍ଟମ୍ୟାନ ନିଜେ ଲେଞ୍ଚକୁ ତାହାର ଚିଠିଟି ଧରାଇ ଦେଲେ। Lencho showed not the slightest surprise on seeing the money,
ଟଙ୍କା ଦେଖି ଲେଞ୍ଚ ସାମାନ୍ୟତମ ଆଶ୍ଚର୍ଯ୍ୟାନ୍ୱିତ ହେଲା ନାହିଁ। Such was his confidence, but he became angry when he counted the money. ଏପରି ଥିଲା ତାହାର ଆତ୍ମବିଶ୍ୱାସ, କିନ୍ତୁ ଟଙ୍କା ଗଣିଲା ବେଳେ ସେ ରାଗିଗଲା। God could not have made a mistake, nor could he have denied Lencho what he had requested. କାରଣ ଭଗବାନ ବା ଈଶ୍ୱର କେବେ ହେଲେ ଭୁଲ କରିନଥିବେ ବା ତାହାର ଅନୁରୋଧକୁ ପ୍ରତ୍ୟାଖ୍ୟାନ କରିନଥିବେ ମଧ୍ୟ। Immediately Lencho went up to the window to ask for paper and ink. ହଠାତ୍ ଲେଞ୍ଚ କାଗଜ ଓ କାଳି ମାଗିବା ପାଇଁ ପୋଷ୍ଟ ଅଫିସ ଝରକା ପାଖକୁ ଚାଲିଗଲା। On the public writing table he started to write with much wrinkling of his brow, caused by the effort he had to make to express his ideas. ସରକାରୀ ଲେଖା ଟେବୁଲ ଉପରେ ସେ ନିଜର ଚିନ୍ତା ବା ଧାରଣା ଗୁଡ଼ିକୁ ପ୍ରକାଶ କରିବା ପାଇଁ ଆଖିପତାର କୁଞ୍ଚିତ ଚର୍ମ ପୂର୍ବକ ସେ ଲେଖିବାକୁ ଆରମ୍ଭ କଲା। When he finished, he went to the window to buy a stamp which he licked and then affixed to the envelope with a blow of his fist. ଚିଠି ଲେଖି ସାରିବା ପରେ ଲେଞ୍ଚ ଗୋଟିଏ ଡାକ ଟିକେଟ କିଣିବା ପାଇଁ ପୁନଶ୍ଚ ଝରକା ପାଖକୁ ଗଲା, ଯେଉଁଠାରେ ସେ ଟିକେଟକୁ ଛେପ ଲଗାଇ ହାତ ମୁଠାରେ ବିଧା ସାହାଯ୍ୟରେ ଲଫାଫା ଉପରେ ମାରିଦେଲା। The moment the letter fell into the mailbox, the postmaster went to open it. ଯେଉଁ ମୁହୂର୍ତ୍ତରେ ଲେଞ୍ଚର ଚିଠି ଡାକ ବାକ୍ସ ଭିତରେ ପଡ଼ିଲା, ପୋଷ୍ଟମାଷ୍ଟର ଏହାକୁ ଖୋଲି ପଢ଼ିବାକୁ ଗଲେ। It said, God of the money that I asked for only 70 peso reached me. ଏଥିରେ ଲେଖା ଥିଲା, ଭଗବାନ, ମୁଁ ଆପଣଙ୍କୁ ଯେତିକି ଟଙ୍କା ମାଗିଥିଲି କେବଳ 70 ପେସୋ ମୁଦ୍ରା ମୋ ପାଖରେ ପହଞ୍ଚିଛି। Send me the rest since I need it very much. ମୋର ଟଙ୍କା ନିହାତି ଦରକାର ଥିବାରୁ ମୋର ଅବଶିଷ୍ଟ ଟଙ୍କା ମୋତେ ପଠାଇ ଦିଅନ୍ତୁ। But do not send it to me through the mail because the post office employees are a bunch of crooks, ଲେଞ୍ଚ। କିନ୍ତୁ ଦୟାକରି ଅବଶିଷ୍ଟ ଟଙ୍କା ଡାକରେ ପଠାନ୍ତୁ ନାହିଁ, କାରଣ ଡାକ କର୍ମଚାରୀମାନେ ହେଉଛନ୍ତି ଦଳେ ଠକ ବା ଅସାଧୁ ଇତି ଲେଞ୍ଚ। ପିଲାମାନେ ସମସ୍ତ ବିଷୟ ଇଂଲିଶର ପ୍ରୋଜ୍ ନନ୍ ଡିଟେଲ୍ ସମସ୍ତ ବିଷୟ ଏମିତି ଇଂଲିଶ ଲେଖା ହେବ, ତାର ଓଡ଼ିଆ ଲେଖା ହେଇକି ପଢ଼ାଯିବ। କ୍ଲିଅର? ଯଦି କିଛି ଅସୁବିଧା ହୋଇଛି ବା କ'ଣ ମତାମତ ତମେ କମେଣ୍ଟ ସେକ୍ସନରେ ଲେଖି ଜଣାଇବ। ଓକେ, ଥ୍ୟାଙ୍କସ୍।